ନମସ୍କାର। ମୁଁ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ। ସବୁଦିନ ଭଳି ଆଜି ଆପଣ ଏଇ ମୋର ୟୁଟ୍ୟୁବ୍ ଭିଡ଼ିଓରେ ଆପଣଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦେବାକୁ ଚାହୁଁଛି। ମୋର ଉଦ୍ଦେଶ୍ୟ ଯେ ଆପଣମାନେ ଭଲ ହୁଅନ୍ତୁ, ମୂଲ୍ୟବାନ ହୁଅନ୍ତୁ, ଆପଣ ଭଲ କଥା ଶୁଣନ୍ତୁ, ସୋ that ୟାର ରେଜଲ୍ଟ ମୁଁ ପାଇବି, ସଂସାର ଡେଭଲପମେଣ୍ଟ ହେବ, ସବୁ ମାନେ ଦେଶ ଆଗେଇବ। ଏହା ହେଇଛି ମୋର ମୋ ବାର୍ତ୍ତା ଦେବାର ଉଦ୍ଦେଶ୍ୟ। ଆପଣଙ୍କୁ କେଉଁଠି ବହିରେ ଆପଣ ପଢ଼ା ହେଇନଥିବ ଯେ କି ବ୍ୟକ୍ତିତ୍ୱ କେମିତି ବିକାଶ କରିବେ, କେମିତି ଆପଣ ମାନେ ମାନେ ଭଲ ଭଲ କଥା, ମାନେ କେମିତି ଯେଉଁଟାକି ଆମ ଲାଇଫ୍ରେ ଦରକାର। ଆପଣ ଏ ସ୍କୋୟାର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଢ଼ା ହେଇଛି, ଆମ ମ୍ୟାଥରେ ପଢ଼ିଥିଲୁ a square plus b square plus two a b। ଆମର କେଉଁଠି ଦରକାର ହେଉନି ଆଜ୍ଞା। ଯେଉଁଟା ଆମ ପାଇଁ ଦରକାର, ଆପଣ କାହା ସହିତ କେମିତି କଥା ହେବେ, କ'ଣ କଲେ ଆପଣ ଉପରକୁ ଉଠିବେ, ଆପଣ ମୂଲ୍ୟ, ଆପଣ ଜୀବନର ମୂଲ୍ୟବୋଧ କେମିତି ବଢ଼େଇବେ, କେମିତି ଆପଣଙ୍କର ମାନେ ସୋସିଓଲୋଜି ହେବେ, ଆପଣ କେମିତି ଆଦର୍ଶ ଲୋକ, ଏଇ ଜିନିଷ କେଉଁଠି ପଢ଼ା ହେଇନି। ସେଇଟା ହେଉଛି ଆଜ୍ଞା ଆମର ଲାକନା। ବର୍ତ୍ତମାନ ମୁଁ ସେଇ ଉପରେ ଆପଣଙ୍କୁ ଫୋକସ୍ କରୁଛି, ସେଇ ଜ୍ଞାନ ଦେବାକୁ ଚାହୁଁଛି। ଆଜିର ଟପିକ୍ ହେଉଛି, ଆପଣଙ୍କର ଯେଉଁ କାମ ବି କରୁଛନ୍ତି, ଯଦି ତାକୁ ସ୍ପିରିଚୁଆଲିଟି ଆଡ଼୍ କରୁଛନ୍ତି, ଆପଣଙ୍କର ଭ୍ୟାଲୁର କ'ଣ ପରିବର୍ତ୍ତନ ହେଉଛି? ଥରେ ଗୋଟେ ଆପଣ ବ୍ୟକ୍ତିମାନେ, କିଛି ବ୍ୟକ୍ତିମାନେ ଗୋଟେ ସର୍ଭେ କରାହେଲା 4000 ଲୋକଙ୍କୁ ନେଇକରି। ପ୍ରଥମେ 8ରୁ 12 ବର୍ଷ, 12ରୁ 20 ବର୍ଷ, 20ରୁ 40 ବର୍ଷ, 40ରୁ 60 ବର୍ଷ, ଏଇ ପାଞ୍ଚଟା ଚାରିଟା କାଟାଗୋରୀ ଲୋକଙ୍କୁ ନେଇ ଗୋଟେ ସର୍ଭେ କରାହେଲା। ସର୍ଭେ କରି ଦେଖାହେଲା, ମାନେ ଆପଣ ଯେଉଁ କାମ କରୁଛନ୍ତି, ଯଦି ଆପଣଙ୍କର good holy name of spiritual name of God, ଯଦି ଭଗବାନଙ୍କ ନାଁ ନେଇ ସେ କାମ କରୁଛନ୍ତି ବା ଭଗବାନଙ୍କ ଉଦ୍ଦେଶ୍ୟରେ କିଛି କାମ କରୁଛନ୍ତି, ଆପଣ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେଉଛି? ଦେଖାହେଲା, 8ରୁ 12 ବର୍ଷ ଏକ ପିଲାମାନେ ଯଦି ଭଗବାନଙ୍କ ନାଁ ନେଇ କିଛି କାମ ଆରମ୍ଭ କରୁଛନ୍ତି, ତାଙ୍କର ନଲେଜ, ତାଙ୍କର will power, ତାଙ୍କର ମନେ ରଖିବା ଶକ୍ତି 15% ଗ୍ରୋଥ୍ ହେଉଛି, ଯଦି ଭଗବାନଙ୍କ ନାଁ ନେଇ ବା ଠାକୁରଙ୍କ ଉଦ୍ଦେଶ୍ୟ ବା ସ୍ପିରିଚୁଆଲ ମନୋଭାବ ରଖି କାମ କରୁଛନ୍ତି। ସେଇଭଳି 12ରୁ 20 ବର୍ଷ ପିଲାମାନଙ୍କ ଭିତରେ ଗୋଟେ ସର୍ଭେ କରାହେଲା। ସେମାନେ ଯଦି ଆଡ଼୍ କରୁଛନ୍ତି, ଭଗବାନଙ୍କ ନାଁ ନେଇ କିଛି କାମ କରୁଛନ୍ତି ବା ସ୍ପିରିଚୁଆଲ ମନୋଭାବ କିଛି କାମ କରୁଛନ୍ତି, ତାଙ୍କର will power, ତାଙ୍କର ଷ୍ଟାମିନା ମାନେ 15%ରୁ 16% ଇନକ୍ରିଜ୍ ହେଉଛି। ଏଇଟା ସର୍ଭେ ରିପୋର୍ଟ, ମୁଁ ନିଜେ କହୁନି, ଏଇଟା ଗୋଟେ ସର୍ଭେ ହେଇଥିଲା। 20ରୁ 40 ବର୍ଷର ବୟସ ଯେଉଁମାନେ ଲୋକମାନେ ରହିଲେ, ସେମାନେ ଯଦି ସ୍ପିରିଚୁଆଲ ଲାଇନରେ ଯାଉଛନ୍ତି ବା କିଛି ସମୟ ଠାକୁରଙ୍କ ନାଁ ଧରି କାମ କିଛି କରୁଛନ୍ତି ବା ଲାଇଫରେ କିଛି ପରିବର୍ତ୍ତନ କରୁଛନ୍ତି, ତେଣୁ ତାଙ୍କର ଯେଉଁ କାମ, ତାଙ୍କର ଯେଉଁ ଏଫିସିଏନ୍ସି 20% ମିରାକିଲ୍ ଭାବରେ ବଢ଼ୁଛି। 20% ଏକ୍ସଟ୍ରା ଏଫିସିଏନ୍ସି ବଢ଼ୁଛି, ଖାଲି ଠାକୁରଙ୍କ ନାଁ ନେଇ ବା ଠାକୁରଙ୍କ କାମ କରି ଟିକେ ମାନେ ଏକ୍ସଟ୍ରା ଆଡ଼୍ କରିକି। ଆଉ 40ରୁ 60 ବର୍ଷ ଲୋକମାନେ, ଯେଉଁମାନେ ଆକ୍ଚୁଆଲି ଭଗବାନଙ୍କ ନାଁ ନେଇ ବା ହୋଲି ନେମ୍ ଅଫ୍ ଗଡ଼୍ ନେଇକି କିଛି କାର୍ଯ୍ୟ କରୁଛନ୍ତି, ସେମାନେ ସକ୍ସେସ୍, ତାଙ୍କ ଲାଇଫ୍ର ସକ୍ସେସ୍ 17ରୁ 20% ବଢ଼ୁଛି, ଇନକ୍ରିଜ୍ ହେଉଛି। ତାମାନେ ଏଥିରୁ, ଏତେ ସର୍ଭେରୁ ଆମେ ଜାଣିଲେ, ଯଦି ଆପଣଙ୍କ ଲାଇଫ୍ରେ ଯଦି ଆପଣ ସୋସିଆଲ, ଆପଣ ସବୁ ପ୍ରକାର, ଆପଣ ସାମାଜିକ ପ୍ରାଣୀ, ସବୁ କରୁଛନ୍ତି, ଯଦି ଏକ୍ସଟ୍ରା ଯଦି ଆମେ ପ୍ରାର୍ଥନାରେ 15 ମାନେ ଏକ୍ସଟ୍ରା କିଛି ସମୟ ଠାକୁରଙ୍କ ନାଁ ଦେଉଛନ୍ତି ବା ଏକ୍ସଟ୍ରା କିଛି ସମୟ ସେବାରେ କରୁଛନ୍ତି, ଆପଣଙ୍କ ଗ୍ରୋଥ୍ ରେଟ୍ 15% ଇନକ୍ରିଜ୍ ହେଉଛି, ଯେଉଁଟାକି ମିରାକିଲ୍। ସେଇଭଳି ଭାବରେ ଆପଣଙ୍କ ଜୀବନରେ ଯାହା ଯାହା ବି କରୁଛନ୍ତି, ସ୍ପିରିଚୁଆଲିଟି ବା ଏକ୍ସଟ୍ରା ଆଡ଼୍ କରନ୍ତୁ ବା କିଛି ଏକ୍ସଟ୍ରା କାମ କରନ୍ତୁ, ଦେଶ ସେବା କାମ କରନ୍ତୁ କି ଯେଉଁ କାମରେ ଆପଣ ପ୍ୟାସନ୍ ଅଛି, ସେଇ କାମ ଲଗାନ୍ତୁ। ଦେଖିବେ, ଆପଣଙ୍କ ଗ୍ରୋଥ୍ ବି 15-20% ବଢ଼ିବ, ଏଫିସିଏନ୍ସି। ଆମେ ଏଇଟା ଜାଣିପାରୁନି। ଆମେ ବହୁତ ଖଟି କରି ଆଡ଼େ ସାଡ଼େ ସମୟ ବିତେଇ ଦେଉଛୁ, ବହୁତ ସାଙ୍ଗସାଥିରେ ବା ଏମିତି ପିଏନ୍ପିସି, ପରନିନ୍ଦା ପରଚର୍ଚ୍ଚା କରି ବହୁତ ବହୁତ ସମୟ ବିତାଇ ଦେଉଛୁ। ଭଗବାନ ଗୀତାରେ ବି ସେଇଟା କହିଲେ ଯେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମେ ଯଦି କର୍ମରେ ଠାକୁରଙ୍କ ନାଁ ଯଦି କିଛି ଆଡ଼୍ କରୁଛନ୍ତି ବା ମାନେ କିଛି କିଛି ନୂଆ କାମ କରୁଛନ୍ତି ବା କିଛି ଠାକୁରଙ୍କ ନାଁରେ ଆରମ୍ଭ କରୁଛନ୍ତି, ଆମ ଗ୍ରୋଥ୍ 15% ବଢ଼ିଯାଉଛି ଏମିତି। ତ ବହୁତ ବଡ଼ ବଡ଼ ଧନୀ ଲୋକମାନେ ଠାକୁରଙ୍କୁ ଗୋଟେ ତ ବିଜନେସ୍ ପାର୍ଟନର ବି କରିଦେଇ, ଭଗବାନଙ୍କୁ ଗୋଟେ ପାର୍ଟନର ବି କରିଦେଇଛନ୍ତି। କାହିଁକିନା ଯେଉଁ କାମରେ ଭଗବାନ ନିଜେ ରହିବେ, ସେ କାମରେ କ'ଣ ଫେଲ୍ ହେବ କି? ଯେମିତି ଦେଖିବେ ଆପଣ ମହାଭାରତରେ, ଆପଣ ଯେତେବେଳେ ଯାଇଛନ୍ତି ଯୁଦ୍ଧ କରିବାକୁ, ଦୁର୍ଯ୍ୟୋଧନ ଆଉ ଅର୍ଜୁନ ଯାଇଛନ୍ତି ଶ୍ରୀକୃଷ୍ଣଙ୍କୁ ଆମନ୍ତ୍ରଣ କରିବା ପାଇଁ। ପ୍ରଥମେ ଦୁର୍ଯ୍ୟୋଧନ ଅଭିମାନୀ, ସେ ଶ୍ରୀକୃଷ୍ଣଙ୍କୁ ଆମନ୍ତ୍ରଣ କରିବାକୁ ଯାଇଛନ୍ତି। ଶ୍ରୀକୃଷ୍ଣ ଯେତେବେଳେ ଶୋଇଥିଲେ, ସେ ତାଙ୍କର ମୁଣ୍ଡ ପାଖରେ ଗୋଟେ ମାନେ ଚୌକିରେ ବସିଲେ। ତା କିଛି ସମୟ ପରେ ଅର୍ଜୁନ ପହଞ୍ଚିଲେ। ଅର୍ଜୁନ ଦେଖିଲେ କୃଷ୍ଣ ଶୋଇଛନ୍ତି, ସେ ତାଙ୍କ ଗୋଡ଼ ପାଖରେ ବସିଲେ। ତେଣୁ ଲୋକଟା ଯେତେବେଳେ ଉଠିବ, ସ୍ୱାଭାବିକ ଲୋକ, ସେ ଆଗେ ପ୍ରଥମେ ଗୋଡ଼କୁ ଦର୍ଶନ କରିବ। ସିଏ ଦେଖିଲେ, ତାପରେ ମୁଣ୍ଡକୁ ଦେଖିଲେ ଦୁର୍ଯ୍ୟୋଧନ ବଇ ବସିଛନ୍ତି। ତେଣୁ ସେ ଦୁଇ ଜଣ ପଚାରିଲେ, କହିଲେ, "ତମର ଉଦ୍ଦେଶ୍ୟ କ'ଣ କୁହ? କେଉଁ ଉଦ୍ଦେଶ୍ୟରେ ଆସିଛ?" କହିଲେ, "ଆଜ୍ଞା, ଆମେ ମହାଭାରତ ଯୁଦ୍ଧ ହେଉଛି, ତେଣୁ ଆପଣଙ୍କୁ ନିମନ୍ତ୍ରଣ କରାଯାଉଛି, ଆପଣ ଆମ ପକ୍ଷ ନେଇ ଲଢ଼ନ୍ତୁ।" ଶ୍ରୀକୃଷ୍ଣ କହିଲେ, "ଦେଖନ୍ତୁ, ତମେ ମୋର ଦୁଇ ଜଣ ବନ୍ଧୁ, ମୁଁ ଡିକ୍ଲେୟାର କରୁଛି, ମୁଁ ଏଥର ଯୁଦ୍ଧ କରିବି ନାହିଁ। ମୁଁ ଯୁଦ୍ଧ କରିବି ନାହିଁ। ଅସ୍ତ୍ରଶସ୍ତ୍ର ଧରିବି ନାହିଁ, କାରଣ ତୁମେ ମୋ ଦୁଇ ଜଣ ବନ୍ଧୁ, ମୁଁ କାହା ପାଇଁ ଯୁଦ୍ଧ କରିବି? ତେଣୁ ସେତେବେଳେ ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ କହିଛି, ଠିକ୍ ଅଛି, ଆପଣ ଯୁଦ୍ଧ ନ କଲେ ନାହିଁ, ଆପଣଙ୍କର 20,000 ସୈନିକ ମୋତେ ଦିଅନ୍ତୁ, ଆମେ ମହାଭାରତ ଯୁଦ୍ଧ କରିବୁ। ସେ କହିଲେ ଠିକ୍ ଅଛି, ତଥାସ୍ତୁ। ତାଙ୍କୁ 20,000 ସୈନିକ ଦେଇଦେଲେ। ଅର୍ଜୁନ କାକୁତି ମିନତି କହିଲେ, ପ୍ରଭୁ ଆପଣ ଯୁଦ୍ଧ କରନ୍ତୁ ନ କରନ୍ତୁ, ମୋ ରଥରେ ଆପଣ ସାରଥି ହୁଅନ୍ତୁ, ଏତିକି ଦୟା କରନ୍ତୁ। ସେୟା ହିଁ ହେଇଥିଲା। ଆପଣ ଦେଖିଥିଲେ ମାନେ ମହାଭାରତର କ'ଣ ମିରାକିଲ୍ ଘଟିଲା, ଆପଣ ଅନୁଭବ କରିଥିବେ। ତେଣୁ ସେଇଭଳି ଭଗବାନଙ୍କର ଯଦି ନେଇ କାମ କିଛି କରିବା, କିଛି ମାନେ ଦର୍ଶନ ହେଉ ବା ସ୍ପର୍ଶନ ହେଉ କିଛି କରିବା, ଆପଣଙ୍କର ଗ୍ରୋଥ୍ ଅଲ୍ଟରନେଟ୍ ବି ବଢ଼ିବା ଚାଲିବ, ଯେଉଁଟାକି ମୁଁ ସର୍ଭେ ରିପୋର୍ଟ କହିଲି। ଆଜି ହିଁ ପାଇଁ ଏତିକି ହିଁ ବାର୍ତ୍ତା, ଏତିକି କହି ମୁଁ ରହୁଛି। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।